ହେଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁଡ଼ିଏ ଭେକେନ୍ସି ଆସିଛି। ଯଦି ଆପଣମାନେ ମିନିମମ୍ 10th କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଜ ପଞ୍ଚାୟତରେ ରହି ଚାକିରି କରିପାରିବେ। ତାହେଲେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେତୋଟି ଷ୍ଟାଫ୍ ଭେକେନ୍ସି ରହିଛି, ତା ସହିତ ତାର ସାଲାରୀ କେତେ ଏବଂ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, OSSC panchayat DEO recruitment 2025, check district wise vacancy list, eligibility criteria. ତାହେଲେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି ଏବଂ କେତେ ତାର ଭେକେନ୍ସି ରହିଛି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି, OSSC.government.in। ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ରହିବ ଏବଂ ଏହା ପୋଷ୍ଟ ନେମ୍ ହେଉଛି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ। ଏବଂ total post notice check notification ଆପଣମାନେ ଚେକ୍ କଲେ ଜଣାପଡ଼ିବ ଏବଂ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିଦେବି। ଦେଖନ୍ତୁ, ଆପ୍ଲିକେସନ ମୋଡ୍, ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଓଡ଼ିଶା, ମାନେ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ, ମାନେ ସମସ୍ତ ଓଡ଼ିଶାବାସୀ ଏହାକୁ ଆବେଦନ ବା କେଉଁଠି ବି ଜବ୍ କରିପାରିବେ। କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ବୋଥ୍ ମେଲ୍ ଅର୍ ଫିମେଲ୍, ଉଭୟ ମହିଳା ପୁରୁଷ ଏହାକୁ ଆବେଦନ କରିପାରିବେ। ତାହେଲେ ଦେଖନ୍ତୁ, ଓଡ଼ିଶା ତ କ'ଣ ରହିଛି, ଏହି ଯେଉଁ ଡିଓ ପୋଷ୍ଟ ପାଇଁ କ'ଣ କ'ଣ ଏଜୁକେସନ କ୍ୱାଲିଫିକେସନ ନା ନିହାତି ଭାବରେ ଆପଣମାନଙ୍କୁ 10th, ତା ସହିତ +2 ଦୁଇଟା କ୍ୱାଲିଫିକେସନ କରିଥିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆଉ କ'ଣ ରହିଛି ନା ମିନିମମ୍ ଆପଣମାନଙ୍କର ଏଜ୍ କେତେ? 21 ବର୍ଷରୁ 38 ବର୍ଷ ମଧ୍ୟରେ ଆପଣମାନଙ୍କୁ ହେଇଥିବାକୁ ପଡ଼ିବ। ଏବଂ ଯଦି ଆପଣମାନେ OBC ହେଇଥିବେ, ତାହେଲେ ଆପଣମାନଙ୍କୁ OBC ମାନଙ୍କୁ କ'ଣ 3 ଇୟର୍ସ ଏକ୍ସଟେଣ୍ଡ କରାଯିବ, ମାନେ ଏଜ୍ ଲିମିଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ଏବଂ SC ST ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, ଏକ୍ସ ସର୍ଭିସ ମାନେ ଯଦି ହେଇଥିବେ ହେଲେ 5 ବର୍ଷ ଏବଂ SC ST PW ହେଇଥିଲେ, ତାହେଲେ ସେମାନଙ୍କ ପାଇଁ 15 ବର୍ଷ ଏକ୍ସଟ୍ରା ଦିଆଯିବ। ତାପରେ ଦେଖନ୍ତୁ, ତାର କ'ଣ ରହିଛି ସାଲେରୀ ଦେଖିବା। ତାହେଲେ 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ବେସିକ୍ ସାଲେରୀ ରହିବ। ଏବଂ ସିଲେକ୍ସନ ପ୍ରୋସେସ୍ ଆପଣମାନଙ୍କୁ ଯଦି କହିବା, ତାହେଲେ ଆପଣମାନଙ୍କର ରିଟନ୍ ଟେଷ୍ଟ ହେବ, ଟାଇପିଂ ହେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ, ଏଇ ତିନିଟା ଆପଣମାନଙ୍କୁ ମାନେ ସିଲେକ୍ସନ କରିବାକୁ ମାନେ ପ୍ରୋସେସ୍ ରହିଛି। ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଉ କ'ଣ ଦେଖନ୍ତୁ ନା କେତୋଟି ପୋଷ୍ଟ ରହିଛି ବିଭିନ୍ନ ଜିଲ୍ଲା ଅନୁସାରେ ଦେଖିବା, ତାହେଲେ ଅନୁଗୁଳ ପାଇଁ 234 ପୋଷ୍ଟ ରହିଛି। ଏବଂ ବିଭିନ୍ନ ପ୍ରକାର ସବୁ ଦେଖନ୍ତୁ, ଆପଣମାନଙ୍କର କେଉଁ ଜିଲ୍ଲା ତା ଉପରେ ଆପଣମାନେ ଦେଖିବେ ଏବଂ ତାହାକୁ ଜାଣିକିରି ଆବେଦନ ଆପଣମାନେ କରିପାରିବେ। ଯଦି ଆପଣମାନଙ୍କୁ ଆପ୍ଲିକେସନ ଫିସ୍ ଦେଖିବା, ଏହା କୌଣସି ପ୍ରକାର ଆପ୍ଲିକେସନ ଫିସ୍ ଦିଆଯିବନି। ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ ମାଗଣା। SC, ST, general, OBC ସମସ୍ତଙ୍କ ପାଇଁ ଏହା ଫ୍ରି। କୌଣସି ପ୍ରକାର ଟଙ୍କାଟେ ମଧ୍ୟ ବ୍ୟୟ ଦେବାକୁ ପଡ଼ିବ ନାହିଁ। ଯଦି ଆମେ ଏହାର ଡକୁମେଣ୍ଟ ଦେଖିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ, ନିହାତି ଭାବରେ ଆପଣମାନଙ୍କୁ କ'ଣ ଦେଖିବା ମାନେ ଅଲ୍ ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ୍। ଯଦି ଆପଣମାନେ +2 କିମ୍ବା ମେଟ୍ରିକ ଯାହା ବି ପଢ଼ିଛନ୍ତି, ସେମାନଙ୍କର ସମସ୍ତ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆପଣମାନଙ୍କର ବର୍ତ୍ତମାନର ଗୋଟେ ଫଟୋ, ପାସପୋର୍ଟର ଫଟୋ ଦରକାର। Caste certificate, ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ଥାଏ ଯଦି କେଉଁଠି, ତାହେଲେ ଆପଣମାନଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ନିହାତି। ଯଦି ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କୌଣସି ପୋଷ୍ଟ ଆବେଦନ କଲା ପରେ ନିହାତି ସେଇ ପୋଷ୍ଟ ଆବେଦନ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆବଶ୍ୟକତା ଥାଉଛି। ତା ସହିତ 9 ନମ୍ବର ହେଲା ଭୋଟର I card. ଏତିକି ଆପଣମାନଙ୍କର ଆବଶ୍ୟକତା ହେବ। ଆଚ୍ଛା, କେବେ ଆବେଦନ, ଆପଣମାନେ ପଚାରିଥିଲେ ଯେ କେବେ ଆବେଦନ ହେବ ନା, ଏଇଟା କୌଣସି ପ୍ରକାର ଆବେଦନ ହେଇନି ଏବଂ ଆବେଦନ ହେବାକୁ ଯାଉଛି। ତାର ଲାଷ୍ଟ ମାନେ ଷ୍ଟାର୍ଟିଂ ଡେଟ୍ ଆସିବ। ଆସିଲେ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଯଦି ଆବେଦନ ଆସିବ, ତାହେଲେ କେମିତି ଆବେଦନ କରିବେ, ମୁଁ ନିହାତି ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ନୂଆ ଭିଡ଼ିଓ କରିବି, ତାହେଲେ କହିଦେବି। ତ ବନ୍ଧୁଗଣ, ବର୍ତ୍ତମାନ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋବାଇଲରେ ମଧ୍ୟ ନିଜେ ଜାଣିପାରିବେ। ଓକେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।